ଚାଲିଛି ପାଠପଢ଼ା। ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି କୋମଳମତି ଶିଶୁ। ଯେଉଁଠି ପଢ଼ା ସେଇଠି ରୋଷେଇ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ପଟାମୁଣ୍ଡାଇ ବ୍ଲକ ଅମୃତମଣହି ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ଅମୃତମଣହିର ଜଗନ୍ନାଥପୁର ଓ ନୂଆଡିଆ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ଜଗନ୍ନାଥପୁର ଓ ନୂଆଡିଆ ବିଦ୍ୟାଳୟର ବାରଣ୍ଡାରେ ବସି ପଢ଼ୁଛନ୍ତି ଶିଶୁ। କୋମଳମତି ଶିଶୁମାନଙ୍କ ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଜନା ପରେ ଯୋଜନା ହେଉଛି। ମାତ୍ର ଅମୃତମଣହିର ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ଏହାଠାରୁ ଅଲଗା। ଦୀର୍ଘ 38 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଲାଗିନି ବିକାଶର ମୋହର। ଦାବି ଟିକେ ମୋର ହେଉଛି, ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମୋତେ ଘରଟା ଜରୁରୀ ଶୀଘ୍ର ହେଲେ ମୁଁ ଟିକେ ଖୁସି ହେବି। କାହିଁକିନା ପିଲାଙ୍କୁ ମୁଁ ଭଲ ଭାବରେ ବସାଇ ପାରିବି, କ୍ଲାସ୍ ମୁଁ ଯେଉଁ ହିସାବରେ କରିବା କଥା ମୁଁ କରିବାକୁ ଅସମର୍ଥ ହେଉଛି, ସେହି ହିସାବରେ ମୋ ମନ ବୁଝିଲା ଭଳିଆ ମୁଁ କରିପାରୁନି। ପିଲା ଆସିଲେ 18 ପିଲା ଆମର, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଆମର, ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସାର୍ଙ୍କୁ କହିକି ରୁମ୍ଟା ଆଣିକି ଆମେ କ୍ଲାସ୍ କରୁଛୁ। ବର୍ଷା ହେଲା ବେଳକୁ ବି ହଇରାଣ ହେଉଛୁ ପିଲାଙ୍କୁ ଛାଡ଼ିବାକୁ ନେବାକୁ, ଆଉ ରୋଷେଇ ପାଇଁ ବି ହଇରାଣ ହେଉଛୁ। ପଙ୍ଖା ନାହିଁ, ପିଲା ଗରମରେ ବସୁଛନ୍ତି, ବହୁତ ଅସୁବିଧା ହେଉଛି। ନିଜସ୍ୱ ଗୃହ ଗୋଟେ ହେଲେ ଆମେ ନିଜେ ସବୁ କାମ ମାନେ ଠିକ୍ ଭାବରେ ଆମେ କରିପାରିବୁ। ନିଜସ୍ୱ ଗୃହ ନାହିଁ, ଆମେ ଯେମିତି ବାର ଓଳି ଶୁଣ୍ଡିପିଣ୍ଡା ହେଲା ଭଳିଆ କେତେବେଳେ ବାରଣ୍ଡାରେ ବସୁଛୁ, କେତେବେଳେ ଟିକେ ଘରେ ବସୁଛୁ, ଯେତେବେଳେ ଆମକୁ ଯେଉଁଠି ଜଗା ମିଳୁଛି ଆମେ ସେଇଠାରେ କ୍ଲାସ୍ କରିକି ଆମେ ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି, ଯେହେତୁ ଆମକୁ ବହୁତ ଅସୁବିଧା ହେଉଛି। ଲାଇଟ୍ ବହୁତ ଅସୁବିଧା ହେଉଛି, ଘର ନାହିଁ ପ୍ରଥମ କଥା, ଦ୍ୱିତୀୟତଃ ଲାଇଟ୍ ନାହିଁ କି ପଙ୍ଖା ନାହିଁ କିଛି ନାହିଁ, ସେମାନେ ଛୁଆଗୁଡ଼ା ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଭଳି ହେଉଛି ସିଦ୍ଧବାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏଠି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନଥିବାରୁ ସିଦ୍ଧବାଲି ନୋଡାଲ ବିଦ୍ୟାଳୟରେ ଚାଲିଛି କେନ୍ଦ୍ର। ମାତ୍ର ଗୋଟିଏ ବଖରାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଶିଶୁମାନେ ବସୁଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ରୋଷେଇ ସାମଗ୍ରୀ ରଖିବାକୁ ସ୍ଥାନ ନଥିବାରୁ ଏହି ଶ୍ରେଣୀଗୃହରେ ରଖାଯାଉଛି। ମୋର ନିବେଦନ କି ସେଠି ଘର ନାହିଁ, ବର୍ଷା ଯୋଗୁଁ ପିଲା ହଇରାଣ ହେଉଛନ୍ତି, ତେଣୁକରି ସରକାରଙ୍କୁ ଏଠି ନିବେଦନ ହାତ ଯୋଡ଼ି ବିନୀତ କରୁଛି କି ଗୋଟେ ସ୍ପେଶାଲ ଗୋଟେ ଘର ଦିଅନ୍ତୁ, ଯେ ଛୋଟ ପିଲା ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଫାର୍ଷ୍ଟ ଷ୍ଟେଜ୍ରୁ ଅପର ଷ୍ଟେଜ୍ରୁ ଯାଇପାରିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ପିଲାମାନେ ବାହାରେ ବସି ଖରା ବର୍ଷାରେ ପଢ଼ୁଛନ୍ତି, ପଢ଼ିବାରେ ବହୁତ ବାଧା ସୃଷ୍ଟି ହେଉଛି, ଲୋକମାନେ ବି ବାରମ୍ବାର ଆସି ମୋ ପାଖରେ ଅଭିଯୋଗ କରୁଛନ୍ତି। ଆପଣ ଯାହା ହେଉ ଆସି ପହଞ୍ଚିଲେ ଆପଣଙ୍କୁ ଧନ୍ୟବାଦ। ଏ ବାର୍ତ୍ତାଟି ସରକାରଙ୍କ ପାଖକୁ ଯାଉ, ଯଥାସମ୍ଭବ ତୁରନ୍ତ ସରକାର ପାଖରେ ନିବେଦନ ରହିବ ଅଙ୍ଗନବାଡ଼ି ଗୃହଗୁଡ଼ିକ ଯୋଗାଇ ଦେବା ପାଇଁ। ଆମର ଅମୃତମଣି ପଞ୍ଚାୟତରେ 8 ଅଙ୍ଗନବାଡ଼ି ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ତରଫରୁ ସାଂକ୍ସନ୍ ହୋଇଛି, ଫଣ୍ଡ ବି ବିଡିଓଙ୍କୁ ପ୍ଲେସ୍ କରାହୋଇଯାଇଛି। ସେ ଭିତରେ ଗୋଟିଏ କମ୍ପ୍ଲିଟେଡ୍ ହୋଇଛି, ବାକି ସବୁ ସ୍କୁଲ ଆଟାଚ୍ ହୋଇଛି। ଆଉ ଯେଉଁ 7 ବିଲ୍ଡିଂ ଅଛି ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇ କୋଭିଡ଼ 2 ବର୍ଷ ପାଇଁ ସେଇଟା ବନ୍ଦ ହୋଇକିନା ରହିଛି, ଆମର ମାନେ ଇମିଡ଼ିଏଟଲି ସେଇଟା କମ୍ପ୍ଲିଟ୍ ହୋଇଯିବ। ଶିଶୁଙ୍କ ପାଇଁ ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଥିବା ବେଳେ ରାଜ୍ୟର ଅନେକ କେନ୍ଦ୍ରରେ ନିଜସ୍ୱ ଘର ଖଣ୍ଡିଏ ଲେଖାଏଁ ନଥିବାରୁ କୋମଳମତି ଶିଶୁଙ୍କ ଆନନ୍ଦଦାୟକ ଶିକ୍ଷାରେ ବାଧକ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।